हेलो एवरीवन वेलकम बैक टू एसपी एजुकेशन आज भिडर आम एनआर टेस्ट परीक्षा दुई हजार बैस रिपेरेसन सामाजिक विज्ञान रो रोटे रो, रो प्राक्ट से रो तो सेट डिस्कशन करने तो पूर्व सेट सेट् विस्सकसन हो सारी सेट टू आप आ गए सेट आसो टोटाल तमें प्राक्ट सेटर एसपी एजुकेशन अपलोड कर तेजाक समस्त प्रिपेयर होग्जाम को एवं आम गत चार बर्ष क्वेश्चन पेपर को देखिए देखिए एक्जाम रिजल्ट बहुत भल आस ओके তো এবার যে আমি ডিসকশন করা তোমার একজামে যেমনি পচিশটা প্রশ্ন আসব না ঠিক সেপরিকা এটি মধ্যে তোমার পঁচিশটা প্রশ্ন অছে এবং প্রতী প্রশ্ন তোমাদের প্রথমে পড়ি তার আনসর কন হব লাইভ চাটে আনসর দেব যে অফলাইন দেখি ভিডিও ক্টপ করি মনে ভাবি কি কোটা আনসর হব তা আনসর কেমি এবং এপরি ভাবতে যেত পঁচিশটা প্রশ্ন সর যেষে তোমাদের সব কমেন্ট করি কি তোমার আউট অফ টোয়েন্টি ফাইভ রু কতোটি প্রশ্নতুর ঠিক আছে কিনা দেখ এগাম পাখে এলাকা

ବୁଝିପାରୁଛ ନା ତ ସେଟ୍ ଟୁ ଆକୁ ସମସ୍ତେ ଭଲରେ ଧ୍ୟାନ ଦେଇ ଦେଖ ଆପରେ ବି ଯେଉଁ ସେଟ୍ ଥ୍ରୀ ଆସିବ ନା ସେଇଟାକୁ ମଧ୍ୟ ସମସ୍ତେ ଆଟେଣ୍ଡ କରିବ ଓକେ ଚାଲ ଷ୍ଟାର୍ଟ କରିବା ସମସ୍ତେ ଦେଖିପାରୁଥିବ ସାମାଜିକ ବିଜ୍ଞାନର କୋଶ୍ଚନ ପେପର ଆସିଯାଇଛି ଏବଂ ଏଠି ଆମର ଆରମ୍ଭ ହେଉଛି ପ୍ରଶ୍ନ କେତେରୁ ଛଅସ୍ତରୀରୁ ଶେଷ ହେଉଛି ଶହେରେ ଟୋଟାଲ୍ ପଚିଶଟା ପ୍ରଶ୍ନ ଅଛି ମନେ ରଖ ଏଇଟା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ହେଲା ଓରିଜିନାଲ୍ ପ୍ରଶ୍ନ ଭାବୁଛୁ ଯଦି ତାହେଲେ ଭୁଲି ଭାବୁଛ

ଠିକ୍ ଆନ୍ସର ହେଇଯିବ ତୁମର ଅପସନ୍ ଏ ଅଜିତ ସିଂହ ହେଲା ଅଜିତ ସିଂହ ଉଜ୍ଜୟନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣକାର ପ୍ରତିଷ୍ଠା କରିଥିଲେ ନେକ୍ସଟ ଦେଖ ନେକ୍ସଟ କୋଶ୍ଚନ ହେଉଛି କଲିକତାରେ ନିର୍ମାନ୍ତ କେଉଁ ଶାସକଙ୍କ ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ କଲିକତାରେ କେଉଁ ଶାସକଙ୍କ ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ ଠିକ୍ ଆନ୍ସର କ'ଣ ହେବ

ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ଏ କଥାରେ କିଏ କହିଥିଲେ ଠିକ୍ ଆନ୍ସର ଯିବ ଅପସନ୍ ସି ରାଜା ରାମମୋହନ ରାୟ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ ଏବେ ସେଭେଣ୍ଟି ନାଇନ୍ ଚକରା ବିଷୟ ନିମନ୍ତେ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାରେ ଇଂଲିଶ ଶାସକ ଜାଣିପାରିଲେ କେଉଁ ରାଜାଙ୍କ ଆଶ୍ରୟ ନେଇଥିଲେ ଚକରା ବିଷୟ ଠିକ୍ ଆନ୍ସର କ'ଣ ହେବ ପାଟନାଗଡ଼ ନା ଢେଙ୍କାନାଳ ନୀଳଗିନ୍ ସୋନପୁର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ସୋନପୁର ସୋନପୁର ରାଜାଙ୍କର ଆଶ୍ରୟ ନେଇଥିଲେ ଚକରା ବିଷୟ ତାପରେ ମାଧବ ସିଂହ ନିମ୍ନକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ ଝାରସୁଗୁଡ଼ା ବଡ଼ପାଟି ସିଙ୍ଗୋଡ଼ା ଟେନ୍ସା କରେକ୍ଟ ଆନ୍ସର ହେବ ଅପସନ୍ ସି ସିଙ୍ଗା ନେକ୍ସଟ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ନିମ୍ନକ୍ତ କାହା ଶାସନ ସମୟରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷେ କାହା ଶାସନ ସମୟରେ ପଡ଼ିଥିଲା କପିଳୀନ୍ଦର ଦେବ ଦିବ୍ୟସିଂହ ଦେବ ରାମଚନ୍ଦ୍ର ଦେବ ମୁକୁନ୍ଦ ଦେବ ଠିକ୍ ଆନ୍ସର କ'ଣ ହେବ ଠିକ୍ ଆନ୍ସର ହେଇଯିବ ଅପ୍ସନ୍ ବି ଦିବ୍ୟସିଂହ ଦେବ ଦିବ୍ୟସିଂହ ଦେବଙ୍କ ଶାସନ ସମୟରେ ଓଡ଼ିଶାରେ ନଅକ ଦୁର୍ବିକ୍ଷ ପଡ଼ିଥିଲା ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ ଠିକ୍ ଆନ୍ସର କ'ଣ ଅଠରଶହ ନବେ ଆଠଶହ ବାର ଚଉଦଶହ ଅଣତିରିଶ ଅଠରଶହ ଅଣାନବେ ଠିକ୍ ଆନ୍ସର କ'ଣ ହେବ ଅପସନ୍ ବି ଆଠଶହ ବାର ଜଣ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ କେତେଜଣ ଯୋଗ ଦେଇଥିଲେ ହେଲା କିଏ ସହ କରିଥିଲେ ଏସବୁ ଭଲରେ ପଢ଼ିକି ଯାଇଥିବ ସମସ୍ତେ ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ ଆଲୋଚନା ପାଇଁ କଲିକତା ଟାଉନ ହଲ୍ରେ ନିର୍ମାନ୍ତ କେବେ ଏକ ସଭା ବସିଥିଲା ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ ଆଲୋଚନା ପାଇଁ କଲିକତା ଟାଉନ ହଲ୍ରେ କେବେ ଏକ ସଭା ବସିଥିଲା କେବେ ଉଣେଇଶହ ପାଞ୍ଚ ଏପ୍ରିଲ ପାଞ୍ଚ उन्स पाँच मार्च पचिस उन्स जुल बार उन्स पाँच अगस्त सत ठिक आन्सर कम हे ठिक आन्सर जो अप्सन डि उस पाँच अगष्ट सत तारिख नेक्स्ट नेक्स्ट बर्ब राजवंश्वत केही देश र शासन केही देशले शासन गरु बर्ब राजवंश केही देशले शासन गरु अप्सन गुडिक देखिदियो समस्ते अप्सन हो इटाली जर्मानी रुसिया फ्रांस बर्ब राजवंश के शासन गरु

ଉଣେଇଶହ ପଚାଶ ଜାନୁଆରୀ ଛବିଶ ତାରିଖ ଉଣେଇଶହ ପଚାଶ ଜାନୁଆରୀ ଛବିଶରେ ଆମ ଦେଶରେ ସୁପ୍ରିମକୋର୍ଟ ପ୍ରତିଷ୍ଠା କରାଯାଇଛି ଆଉ ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟ କଡ଼ା ହାଇକୋର୍ଟ ରାଜ୍ୟପାଳ ପଦବୀରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିକୁ ଅତି କମ୍ରେ କେତେ ବର୍ଷ ବୟସ ହୋଇଥିବ ରାଜ୍ୟପାଳ ପାଇଁ ଯୋଗ୍ୟତା ଅତି କମ୍ରେ କେତେ ବର୍ଷ ଦରକାର ଠିକ୍ ଆନ୍ସର କ'ଣ ହେବ ପଚିଶ ତିରିଶ ପଇଁତିରିଶ ଚାଳିଶ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପଇଁତିରିଶ ବର୍ଷ ଉଣେଇଶହ ତେତିଶ ମସିହାର ତେସ୍ତରି ତମ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁସାରେ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତି ଅଧ୍ୟକ୍ଷ ରହିଛନ୍ତି ଜିଲ୍ଲାପାଳ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଲ ପ୍ରଶ୍ନ ପଡ଼ି ଆନ୍ସର ଦିଅ କ'ଣ ହେବ ଯେଉଁମାନେ ବି ଦେଖୁଛ ଲାଇଭ୍ରେ ସମସ୍ତେ ଆନ୍ସର୍ ଦିଅ କ'ଣ ହେବ ଏଠି ଠିକ୍ ଆନ୍ସର କରେକ୍ଟ ଆନ୍ସର ଅଛି ଅପସନ୍ ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଉଛି କରେକ୍ଟ ଆନ୍ସର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ସେମାନେ ଏଥିରୁ ଜାଣିପାରୁଥିବ ଆନ୍ସର କ'ଣ ହେବ ଆହୁରି କ'ଣ ଲେଖା ହେଇଛି ସେମାନେ ନା ସଂଘ ଭାବରେ ଲେଖା ହେଇଛି ସଂଘବଦ୍ଧ ହୋଇ ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ତ କ'ଣ ହେବ ସଂଘୀୟ ଗୋଷ୍ଠୀ ଅପସନ୍ ଏ ଯେ ଠିକ୍ ଆନ୍ସର ହେଲା ସଂଘବଦ୍ଧ ମାନେ ସମସ୍ତେ ମିଳିମିଶିକରି ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ଏଇଟା କୁହାଯାଇଛି ସଂଘୀୟ ଗୋଷ୍ଠୀ ଅପସନ୍ ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ କେଉଁ ସମ୍ବଳ ଅନ୍ତର୍ଗତ ବହୁ ବଳ କୋଶ୍ଚନ ଆସିଗଲା ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ କେଉଁ ସମ୍ବଳର ଅନ୍ତର୍ଗତ ଆନ୍ସର ହେଉଛି ଅପସନ୍ ଡି ଅମୂଲ୍ୟ ସମ୍ବଳ ଠିକ୍ ଅଛି ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିର ପଢ଼ା ଅମୂଲ୍ୟ ସମ୍ବଳର ଅନ୍ତର୍ଗତ ନବେ କେଉଁଠି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ କେଉଁଠି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ ଠିକ ଆନ୍ସର ହେଇଯିବ କ'ଣ ମାନବ ସମ୍ବଳ ଅପସନ୍ ସି ଅପସନ୍ ସି ଯିଏ ଲେଖୁଛି ତାଙ୍କ ଥରେ ଠିକ ଅଛି ତାପରେ

যুক্তৰাষ্ট্ৰ আমেৰিকাৰ কেও শস্য পশু খাদ্য ৰূপে ব্যৱহাৰ কৰা যায় আনচৰ কণ হ'ব গহম বাজৰা মকা জিক আচৰ হ'ব অপচন চি মকা হ'লে যুক্তৰাষ্ট্ৰ আমেৰিকাৰ মকা পশু খাদ্য ৰূপে ব্যৱহাৰ কৰা যায় আমাৰ এই মকা বহুত ৰেট মানে আমি যাইকি দোকান কি খাই হ'লে টেষ্ট লাগিছে মকা সেই ক'লে মকা বহুত উৎপাদন হ'ল সেই মকা পশু মানে দিয়ে এতিয়া আমাৰ ক'ত কুণ্ডা দিয়া না कुंडा पाळ सगळं दोन पशु म खायपेठे मका दोन कौ अंल मेंढा ओ घोडा अधिक संख्ये देखा मेंढा घोडा अधिक संख्ये को अं ठीक दक्षिण आमेरिका आमाजन ना आफ्रिका महादेश सामान अं प्रेदि प्रकृती नातिष्ण ना उत्तर मीर अं मेंढा घोडा कुडे अधिक घास जोड रहित्ण तृळभूमी

ୟୁରେନିୟମ୍ ଥୋରିଓ ମେ ସବୁ କଡ଼ ମିଳିଯ ମନେ ରଖିବ ହେଲା ଭଲରେ ପଢ଼ିବ ସେ ଭଲ ପଞ୍ଚାନବେ କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରେନିୟମ୍ ମିଳେ ତ ଠିକ୍ ଆନ୍ସର ହେଉଛି କ'ଣ ଅପସନ୍ ଏ ରାଜସ୍ଥାନରେ ପୃଥିବୀର ନିମ୍ନକ୍ତ କେଉଁ ଦେଶରେ ଜୁଆର ଫାର୍ମମାନ ଗଠିତ ହୋଇଛି କେଉଁ ଦେଶରେ ଜୁଆର ଫାର୍ମମାନ ଗଠିତ ହୋଇଛି ଜୁଆର ଫାର୍ମ କେଉଁ ଦେଶରେ ଗଠିତ ହୋଇଛି ଠିକ୍ ଆନ୍ସର କ'ଣ ହେବ ଚୀନ ରୁଷିଆ ଇଂଲଣ୍ଡ ବ୍ରାଜିଲ କରେକ୍ଟ ଆନ୍ସର ହେଉଛି ଆମର অপশন বি রুষি রুষি সব জুয়ার ফার্মগুলি উঠে যাইছে তাপরে পৃথিবী কেউটার বৃহত্তম লৌহ ইস্পাত কেন্দ্র প্রতিষ্ঠা করা বৃহৎ বৃহত্তম লৌহ ইস্পাত কেন্দ্র প্রতিষ্ঠা করা ঠিক আনসার হচ্ছে অপশন বি মানে পিটসবর্গে পিটসবর্গের লৌ ইস্পাত কেন্দ্র କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ ସର୍ବଶେଷ ଉତ୍ପାଦରେ ଯାଇକି ଅନ୍ୟ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହେବ ଆନ୍ସର କ'ଣ ହେବ ହେଉଛି ମୌଳିକ ଶିଳ୍ପ ମୌଳିକ ଶିଳ୍ପର ଯେଉଁ ଉତ୍ପାଦ ବାହାରିବ ସେ ଯାଇକିରି ଅନ୍ୟ ଶିଳ୍ପରେ କଞ୍ଚାମାଲ ଭାବରେ କାମରେ ଲାଗିବ ହେଉଛି ମୌଳିକ ଶିଳ୍ପ ମୌଳିକ ଶିଳ୍ପରେ କେବଳ କଞ୍ଚାମାଲ ଗୁଡ଼ିକୁ ବାହାର କରାଯିବ ସେ କଞ୍ଚାମାଲ ନେଇକି ଅନ୍ୟ ଶିଳ୍ପରେ କାମରେ ଲାଗିବ ହେଲା যদি লুহা পথর লুহা বাহার সেটা মৌগশিল্পে যাওয়া পৃথিবী জনসংখ্যার ঘনত্ব প্রতি বর্গ কিলোমিটার পিছা কত গণ রয়েছে মানে গোটা বর্গ কিলোমিটার কেজন রয়েছে পৃথিবী ঘনত্বটা পৃথিবী পুরো ক্ষেত্রে বাহার করাল পৃথিবীর মোট জনসংখ্যা বাহ করার হরা হয়ে গেল আনসংখ্যা ক্ষেত্রপলটা হরাইগাল তো কোণ আসছে এক বর্গ কিলোমিটরের প্রায় কেজন রয়েছেন তাকে জনসংখ্যার ঘনত্ব বলে কুয়া যায় গোটে বর্গ কিলোমিটরের যে জন লোক রয়েছে তাকে জনসংখ্যার ঘনত্ব বলে কুয়া যায়

যোনটাকি এতিয়া দেখ এইটো অপশন এটা অঁ না ঘনতা বা ঘনত্ব বৃদ্ধি পাই ঠিক অঁ তাৰ ঠাইত সামাজিক বিজ্ঞান চেট টু ৰ পঁচিছটা প্ৰশ্নোত্তৰ বৰ্তমান তোম কামানে তুমি সেই কমেণ্ট কৰি কয় কি আপ টুৱেণ্টি ফিভ তোমাৰ কেতিয়া প্ৰশ্নোত্তৰ ঠিক অঁ হ'লে কেতিয়া প্ৰশ্নোত্ত ঠিক আছে কমেণ্ট কৰি জনাব এটা চেট টু চেট টু প্ৰাছ সমস্ত আহিচাৰি থোটি চেট অঁ চেট থ্ৰী সেইটোৱে সমসে প্ৰাক্ট কৰি দাব মানে সেইটোৱে তোমাৰ যেতিয়া ক্লাছ হ'ব ता तापूर्व तुम्हें व्वेट कर क्लास आरंभ होगा समस्त समेत एटेड कर देखियो पचिटा प्रश्न भर तुम कैसे प्रश्न ठीक उत्तर दे पार कहीं नाम एक्जाम को मात्र दुई दिन अच्छी तुम तो प्रिपेरेसन को लेवल अच्छे तुम तो एट जान पार ये प्राक्टिस टेस्ट को अटेण करके ओके तो चलो क्लास को समाप्त करो टेलीग्राम चैनल जब जॉइन कर डिस्क्रिप्शन में लिंक दे दी क्लिक कर जॉन कर पार कि टेलीग्रामे सर्च कर एनआरटीएस एसपी ଏଜୁକେସନ୍ ଏନ୍ ଆର୍ଟି ଏସ୍ ଏସ୍ ପି ଏଜୁକେସନ୍ ଏମିତି ସର୍ଚ୍ଚ କରିବ ତୁମକୁ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ ମଧ୍ୟ ମିଳିଯିବ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା ଥ୍ୟାଙ୍କ ୟୁ